ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଚାହୁଁଛି। ନୂଆ ମାନେ ମୋତେ ନୂଆ, କାରଣ ଏ ରେସିପି ମୁଁ କେବେ ବି ଟ୍ରାଏ କରିନି। ସେ ହେଉଛି ଖୁଦ ଆମ୍ବିଳ ବା ଟମାଟୋ କାଞ୍ଜି। ସବୁ ପ୍ରକାର ପରିବା ନେଇଗଲି। ତାପରେ ହେଉଛି ଅରୁଆ ଚାଉଳକୁ ଗୁଣ୍ଡ କରିଦେଲି। ଗୁଣ୍ଡ ମାନେ ଖୁଦ ଖୁଦ ଟାଇପ୍ର କରି ଭେଦେଇଦେଲି ଅଧଘଣ୍ଟା। ଭେଦେଇ ସାରିଲା ପରେ ତାପରେ ହେଉଛି ଗରମ ପାଣି ପାଣିରେ ଗରମ ପାଣିରେ ପକାଇ ତାକୁ ଗୋଟେ ଫୁଟ, ହାଲକା ଫୁଟ ଗରମ ହେଇ ଆସିଲା ପରେ ପରିବା ଛାଡ଼ିଲି, ଗୋଳେଇ ଦେଇକି ତାପରେ ଢାଙ୍କୁଡ଼ି ଦେଲି। କିଛି ସମୟ ପରେ ହେଇ ଆସିଲା ପରିବା 80% ସିଝି ସାରିଲା ପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି କିଛି ରଖିଥିଲି। ତିନିଟା ଟମାଟୋ ଆଉ ଦୁଇଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଦୁଇ ଫୁଟଣ ଆସି ସାରିଲା ପରେ ପୁରା ମେଲ୍ଟ ହେଇଗଲା। ତାପରେ ଦୁଇ ଫୋଡ଼ା ଆମ୍ବୁଲ ପକାଇଦେଲି, ଲୁଣି ଆମ୍ବୁଲ ଧୋଇକି ରଖିଥିଲି ତାକୁ। ଛୁଙ୍କ ପାଇଁ ହିଙ୍ଗ, ହିଙ୍ଗ ନେଉଛି। ତାପରେ ହେଉଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ, ଏହାକୁ ନେଇକି ତାପରେ ହେଉଛି ସୋରିଷ ତେଲରେ ଛୁଙ୍କ ଦେବ। ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଇ ରସୁଣ, ଶୁଖିଲା ଲଙ୍କା ଏସବୁ ପକାଇକି ତାପରେ ହିଙ୍ଗ ପାଉଡ଼ର ବି ଟିକେ ପକାଇଲି। ପକାଇ ସାରିଲା ପରେ ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ସତରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏତେ ସୁନ୍ଦର ଏ ରେସିପି, ବହୁତ ବଢ଼ିଆ ଲାଗିବ। ଆସିଲା, ହେଇସାରିଲା ପରେ ଭୃଷଙ୍ଗ ପତ୍ର ବି କିଛି ପକାଇଦେଲି। ପକାଇ ସାରିଲା ପରେ ସେ କିଛି ସମୟ ପରେ ହେଇଗଲା। ତାକୁ ମୁଁ ଛୁଙ୍କ ଦେଇ ଗରମ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ରହିଛି, ତାକୁ ଫୁଟୁଥିବା ଅବସ୍ଥାରେ ତାକୁ ଛୁଙ୍କଟା ଦେଇକି ସେ ଫୁଟୁଥିବା ଅବସ୍ଥାରେ ଛାଡ଼ିଦେବା। କିଛି ସମୟ ପରେ, 2-3 ମିନିଟ୍ ପରେ ତାପରେ ହେଇଗଲା। ମୋତେ ଏତିକି ଗ୍ରେଭି ମାନେ ଏତିକି ବହଳିଆ ଦରକାର, ତ ସେଥିପାଇଁ ଆପଣ ଯଦି ପାଣିଆ କରିବା ପାଇଁ ଚାହୁଁଛନ୍ତି ଟିକେ ପାଣି, ତ ଗରମ ପାଣି ବି ଆଡ଼୍ କରିପାରିବେ। ବାସ୍, ରହୁଛି।